ମା ଝିଅ ପାଇଁ ନାଇଁ ଯଦି ଆସନ୍ତୁ ଦେଖିବା ମାର୍କେଟ, ଆଉ ଚାଲ ବି ଯିବା ମାର୍କେଟ ଭିତରକୁ ଯିବା ଟିକେ। ଓ ଭାଇ, ଓ ଓ ଭାଇ, ଓ ଭାଇ, ଏପଟେ ଏପଟେ ଏପଟେ। ଭାଇ ମୋତେ ଜାଣିପାରିଲେନି, ସିଧା ଆଗକୁ ମାଡ଼ି ଚାଲିଲେ। ଚାଲନ୍ତୁ ତାଙ୍କୁ ପଛେ ପଛେ ଆମେ ଯିବା ଭିତରକୁ। ଆସିଗଲେ ଆମେ ପରିବା ମାର୍କେଟ ଭିତରକୁ। ବନ୍ଧା ଗୋଟେ ତିରିଶ, ଡାଲି କିଲୋ ଷାଠିଏ, ପିଆଜର ଅଢ଼େଇଶ, ମଟର ତିନିଶହ, ତିନିଶହ କିଲୋ ଶହେ ପଞ୍ଚାବନ, ବନ୍ଧା ଶାଗ ଛେଳି ହେବେ ନା? ଦେମି ଅଢ଼େଇଶହ, କୋଡ଼ିଏ, ପାଞ୍ଚଶହ ନେବେ ତିରିଶ ଟଙ୍କା ଦେବା, ତୁ ଦଶ ଟଙ୍କା ଦଶ ଗୁଡ଼ା ଦେବୁ ହେଲା, କୋଡ଼ିଏ ଟଙ୍କା ଦାମ କିଛି। ଆପଣ ବିଜୁ ଦିଦି କେତେ ବିକ୍ରି ହେଉଛି ପଚାରିକି ଜାଣିପାରିବେନି ନା? ବିଲାତି ପାଞ୍ଚଶହ କୋଡ଼ିଏ, ଆମେ ଆସି ପହଞ୍ଚିଗଲୁ ଜୋତା ମାର୍କେଟ ଭିତରେ।
ଆଉ ଏଠି ବହୁତ ସୁନ୍ଦର ସୁନ୍ଦର ଜୋତା ବହୁତ କମ ଦାମରେ ବି ମିଳୁଛି। ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ଆପଣମାନେ ତ ଦେଖିଲେ ମାର୍କେଟ କେମିତିକା, କେତେ ସୁନ୍ଦର ଲାଗୁଛି ମାର୍କେଟ। ଏଠି ସବୁ ଜିନିଷ ବି ମିଳୁଛି ଏଠିରେ, ଆଉ ବହୁତ କମ୍ ଦାମରେ ବି ମିଳୁଛି ଏଠି। ଆପଣମାନେ ଆସନ୍ତୁ ମାର୍କେଟ ବୁଲିକି ଯାଆନ୍ତୁ। ଆଉ ଏଠି ମାର୍କେଟ ସପ୍ତାହରେ ଦୁଇ ଥର ହୁଏ, ମଙ୍ଗଳବାର ଆଉ ଶୁକ୍ରବାର। ଏଇ ଦୁଇଟି ବାରରେ ଭଲ ମାର୍କେଟ ହୁଏ, ନର୍ମାଲି ସବୁବେଳେ ବିକ୍ରି ଚାଲିଛି ଏଠି। ଆଉ ଆପଣମାନେ ଆସନ୍ତୁ। ଜୋତା ଅଛେ, ଜୋତା ଅଛେ, ବୁଝିପାରୁନୁ? ଚପଲ ଅଛି, ଚପଲ ଜ୍ୟୋତି ଜ୍ୟୋତି, ହଁ ହଁ ଝିଅ ପାଇଁ ନାଇଁ ଜ୍ୟୋତି, ନାଇଁ ଜ୍ୟୋତି ରଖୁନୁ କି ଜ୍ୟୋତି, ନାହିଁ ଅର୍ କି ଅଛେ ବୁଝତେ ପାରୁନି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ ନୂଆ ଭିଡ଼ିଓ ନେଇ। ନମସ୍କାର। Thank you.